ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ଯେ ତାଙ୍କର ନବୀନ ନିବାସ ଯେଉଁ ଘରଟି ଅଛି ସେ ଘରଟି ବ୍ୟକ୍ତିଗତ ପ୍ରପର୍ଟି କି ନାହିଁ? ବିଜେଡିର ଗର୍ଭଗୃହ ଉପରେ ପ୍ରଦୀପ ପାଣିଗ୍ରାହୀଙ୍କ ହମଲା, ବିବାଦରେ ନବୀନ ନିବାସ ଓ ଶଙ୍ଖ ଭବନର ନିର୍ମାଣ କାର୍ଯ୍ୟ। नवीन निवास और शंख भवन निर्माण रे लागी छिके पीसी टंका। प्रदीप कहिले जय श्री राम नारा रे सान भाई भयभीत। ओडिशा रे आसुची ऑरेंज सुनामी। प्रदीप का अभियोग रे जवाब देई पारिलानी बीजेडी। विवाद रो दोछ किरे नवीन निवास और शंख भवन रा निर्माण कार्य। राज्य सरकार को ऊपरे सीधा सीधा हमला कले विगत दिनर बीजेडीर पवार करिडर पवारफुल नेता तथा गोपालपुर विधायक प्रदीप पाणिग्राही। प्रदीप का निशाना रे खोद मुख्यमंत्री तथा बीजेडी मुखिया नवीन पटनायक। नवीन निवास रा प्राइवेट जमी उपरे होइतिबा निर्माण कार्य को नै प्रश्न उठाइछंती प्रदीप आ मुख्यमंत्री को ठारु उत्तर मध्य मागिछंती। ए निर्माण काम रे मुख्यमंत्री को अकाउंट रो टंका व्यवहार होइछि कि नाही ଏହା ସ୍ପଷ୍ଟ କରିବାକୁ ସେ କହିଛନ୍ତି। ପ୍ରଦୀପ କେବଳ ନବୀନ ନିବାସ କଥା କହିନାହାନ୍ତି, ବରଂ ଶଙ୍ଖ ଭବନର ନିର୍ମାଣ କେମିତି ହେଲା ଓ କେଉଁ ଅର୍ଥରେ ହେଲା ବୋଲି ପ୍ରଶ୍ନ କରିଛନ୍ତି। ପରୋକ୍ଷରେ ପିସି ପଇସାରେ ଠିକାଦାରଙ୍କ ମାଧ୍ୟମରେ ଏହାର ନିର୍ମାଣ ହୋଇଥିବା ନେଇ ଅଙ୍ଗୁଳି ଉଠାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡିର ଗର୍ଭଗୃହ ଉପରେ ପ୍ରଦୀପ ପାଣିଗ୍ରାହୀଙ୍କ ଏମିତି ହମଲା ଏବେ ବିଜେଡିକୁ ଅଡୁଆରେ ପକାଇ ଦେଇଛି। ସେପଟେ ଏନେଇ ବିଜେଡି ନେତାଙ୍କୁ ପ୍ରଶ୍ନ କଲେ ଜବାବ ଦେଇପାରୁନାହାନ୍ତି ଦଳର ନେତା। ଏ କଥା ଜଣେଇବେ କି? ଯଦି ନାହିଁ ଏଇଠୁ ସନ୍ଦେହ ଆସୁନି କି ସରକାରଙ୍କର ବ୍ୟକ୍ତିଗତ ପ୍ରପର୍ଟିରେ ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି ତାହିଁରୁ ମୁଁ ସୂଚନା ପାଇଛି ସେ କେସ୍ ଆଗରେ ଟ୍ରାନ୍ଜାକ୍ସନ୍ ହେଇଛି, ଏହା ସତ କି? ତଥା ବିଜୁ ଜନତା ଦଳର ଅଫିସ୍, ଯେଉଁ ଅଫିସ୍ ଶଙ୍ଖ ଭବନ ନୂଆରେ ଇଏ ହେଇଛି, ଯେଉଁଟା ବ୍ରତ ଭୋଜି ଭାତ ଲୋକମାନଙ୍କୁ ମଧ୍ୟ କରାଯିବ ବୋଲି ଗୋଟେ ଯେଉଁ ପ୍ରେସ୍ ରିଲିଜ୍ କରିଥିଲେ, ଆଜି ଦିନରେ ସେଇ ଯେଉଁ ଘରର ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କଣ୍ଟ୍ରାକ୍ଟର କରିଛନ୍ତି, କେଉଁ ଏକାଉଣ୍ଟରୁ ବିଜୁ ଜନତା ଦଳ ଦେଇଛି, ଏ କଥା ବି କହିବେ। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରୁଛନ୍ତି, କାହିଁକିନା ନିର୍ବାଚନ ରହିଛି, ସେ ଏବେ ହିସାବ ମାଗିଲେଣି ଖର୍ଚ୍ଚର। ସେ ରାଜ୍ୟ ସରକାର ଗୋପାଳପୁର କାର୍ଯ୍ୟକ୍ରମରେ 5G ଅଧ୍ୟକ୍ଷ ତଥା ବିଜେଡି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସଭାରେ ଛାତ୍ରଛାତ୍ରୀ ପକାଉଛନ୍ତି ଜୟ ଶ୍ରୀରାମ ନାରା। ଆଉ ସଭାରେ ହଟହଟା ହୋଇଛନ୍ତି ଖୋଦ ଭିକେ ପାଣ୍ଡିଆନ, ଯାହାକୁ କଟାକ୍ଷ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଛନ୍ତି ଜୟ ଶ୍ରୀରାମ ନାରା ଦେଖି ବାୟା ହୋଇଯାଇଛନ୍ତି ସାନ ଭାଇ, ଆଉ ଜୟ ଶ୍ରୀରାମ ନାରା ପକାଇଥିବା ଛାତ୍ରଛାତ୍ରୀଙ୍କୁ ସାଲ୍ୟୁଟ୍ ମାରିଛନ୍ତି ପ୍ରଦୀପ। ଆଠମାଲିକ ବିଧାୟକ ରମେଶ ସାଏ ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଦଳରୁ କାହିଁକି ଇସ୍ତଫା ଦେଲେ ବୋଲି ସେ ପ୍ରଶ୍ନ କରିବା ସହ ଆଗକୁ ଓଡ଼ିଶାରେ ଅରେଞ୍ଜ ସୁନାମି ଆସୁଛି ବୋଲି ସେ କହିଛନ୍ତି। ଆମ ସତ୍ୟରେ ହିଁ ସବୁ କିଛି ଅଛି ଆମର। ସୋ ଜୟ ଶ୍ରୀରାମରେ ଆରମ୍ଭ କରିଦେଲେ ପିଲାମାନେ, 13,000 ପିଲା ଯେଉଁ ଯୋଗାଡ଼ କରିଥିଲେ ସେଠି, ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ରମେଶ ସାହେବ ରେଜିଗ୍ନେସନ୍ ଦେବା କଥା ସତ କି? ପ୍ରେମାନନ୍ଦ ନାୟକ ସଭାପତି ତଥା ଅନ୍ୟମାନଙ୍କୁ ରେଜିଗ୍ନେସନ୍ ଦେବା କଥା ଆଜି ଦିନରେ ଚପେଇ କାହିଁ ରଖାଯାଇଛି? ଆଗକୁ 2024 ନିର୍ବାଚନ ଥିବା ବେଳେ ଏବେ ଜୟ ଶ୍ରୀରାମ ନାରାର କଥା କହି ବିଜେଡିକୁ ଟାର୍ଗେଟ କରିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଶ୍ନର ଉତ୍ତର ବିଜେଡି ଦେବ କି, ଏହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।